ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମ ଚ୍ୟାନେଲ୍ ଏଜୁକେସନ୍ ଗାଇଡ଼ାନ୍ସକୁ ଅନେକ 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 ସ୍ୱାଗତ। ଦେଖ ଆଜିର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଦ୍ୟାଟ୍ ମିନ୍ସ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ହିନ୍ଦୀ ସାଂସ୍କ୍ରିଟ ମାନେ କ୍ଲାସିକାଲ ଟିଚର, ହିନ୍ଦୀ ଟିଚର ସାଂସ୍କ୍ରିଟ ଟିଚର ଆଉ ପିଇଟି ଟିଚର ମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ଆସିଥିଲା, ଅନଲାଇନ୍ ଆପ୍ଲାଏ ହୋଇଥିଲା ଏବଂ ସେମାନଙ୍କର ଏକ୍ଜାମ୍ କେବେ ହେବ ସେ ବିଷୟରେ କୁହାଯାଉଥିଲା। ତେଣୁ ଏକ୍ଜାମ୍ର ନୋଟିସ୍ ଆସିଯାଇଛି, ଏକ୍ଜାମ୍ କେବେ ହେବ, ଦ୍ୟାଟ୍ ମିନ୍ସ ଏକ୍ଜାମ୍ ଅକ୍ଟୋବର ମାସରେ ହେବ। ତେଣୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଅକ୍ଟୋବର ମାସରେ କେବେ ହେବ ଏବଂ ଆଡ଼ମିଟ୍ କାର୍ଡ଼ ଆପଣ କେବେ ପାଇବେ। ତେଣୁ ତା'ପରେ କହୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆମ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼ାନ୍ସକୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ଏ ଲେଟର୍ଟି ଆପଣଙ୍କର ଆସିଯାଇଛି ସୂଚନା ଆଉ ଲୋକ ସମ୍ପର୍କ ବିଭାଗରୁ, ବହୁତ ଇମ୍ପୋର୍ଟାଣ୍ଟ ଲେଟର୍, ଦ୍ୟାଟ୍ ମିନ୍ସ ଦେଖନ୍ତୁ 17 ସେପ୍ଟେମ୍ବର 17 ତାରିଖରେ ଆସିଛି। ଏବଂ ଦେଖନ୍ତୁ ଏଥିରେ ଇମ୍ପୋର୍ଟାଣ୍ଟ ହେଲା ହିନ୍ଦୀ ସାଂସ୍କ୍ରିଟ ଆଉ ଶାରୀରିକ ଶିକ୍ଷା, ମାନେ ହିନ୍ଦୀ ସାଂସ୍କ୍ରିଟ ପିଇଟି ଟିଚରମାନଙ୍କର ଯେଉଁ ପରୀକ୍ଷା କେବେ ହେବ। ଦେଖନ୍ତୁ କମ୍ପ୍ଲିଟଲି ସେ ପରୀକ୍ଷା ହେଉଛି ଅକ୍ଟୋବର 4 ଆଉ 5ରେ ହେବ, 2 ଦିନରେ ହେବ। ଅକ୍ଟୋବର 4 ଆଉ ଅକ୍ଟୋବର 5ରେ ପରୀକ୍ଷା ହେବ ହିନ୍ଦୀ ଟିଚରମାନଙ୍କର, ସଂସ୍କୃତ ଟିଚରମାନଙ୍କର ଆଉ ପିଇଟି ଟିଚରମାନଙ୍କର। ଦେଖନ୍ତୁ 17 ସେପ୍ଟେମ୍ବର 2021 ଲେଟର୍ ହେଇଛି। ଏବଂ ଦେଖନ୍ତୁ କ'ଣ କ'ଣ ହେବ, ଇମ୍ପୋର୍ଟାଣ୍ଟ କଥା ହେଲା। ଏବଂ ଦେଖନ୍ତୁ ଯେଉଁଟାକି ଅକ୍ଟୋବର 4 ତାରିଖରେ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ପରୀକ୍ଷା ହେବ ଏବଂ ଅକ୍ଟୋବର 5 ତାରିଖରେ ପିଇଟି ଟିଚରମାନଙ୍କ ପାଇଁ ପରୀକ୍ଷା ହେବ। ଓକେ, ତେଣୁ ରାଜ୍ୟର 24 ଗୋଟି ଜିଲ୍ଲାରେ ପରୀକ୍ଷା ଅନୁଷ୍ଠିତ ହେବ ପରୀକ୍ଷାର୍ଥୀମାନଙ୍କ ନିକଟକୁ। ଏବଂ ଆଡ଼ମିଟ୍ କାର୍ଡ଼ ଆପଣ କେବେ ଡାଉନଲୋଡ଼୍ କରିବେ ନା, ଦେଖନ୍ତୁ ସେପ୍ଟେମ୍ବର 25 ସୁଦ୍ଧା ଆପଣଙ୍କ ଆଡ଼ମିଟ୍ କାର୍ଡ଼ ପଠାଇବାକୁ ସ୍ଥିର କରାଯାଏ, ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଯିବ। ତେଣୁ ସେପ୍ଟେମ୍ବର 25ରେ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ ଏବଂ ପରୀକ୍ଷା ହେବ ଅକ୍ଟୋବର 4 ଆଉ 5ରେ। ତେଣୁ ଏଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଚ୍ୟାନେଲ୍ ଏଜୁକେସନ ଏକାଡେମୀ, କାହିଁକି ନା ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ କିପରି ବି ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବେ, ଦ୍ୟାଟ୍ ମିନ୍ସ ପେପର 1 ହିନ୍ଦୀ ସାଂସ୍କ୍ରିଟ ପିଇଟି ଟିଚରମାନେ ପେପର 1ରେ କିପରି 90 ମାର୍କରୁ ଭଲ ମାର୍କ ରଖିପାରିବେ, 80 ଏବଭ୍ ରଖିପାରିବେ, ସେଥିପାଇଁ ଆପଣ ଭିଡ଼ିଓ ଆମେ କରିଛୁ। ଏବଂ ଆପଣ ଯାଇକି ଆମ ଚ୍ୟାନେଲ୍ରେ ପ୍ଲେଲିଷ୍ଟରେ ଯେଉଁ ଅଛି ଭିଡ଼ିଓ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ପାଇଁ, ସେଠି ଆପଣ ପ୍ରିପେୟାର ହୋଇପାରିବେ, ସବୁ ବିଭାଗ ସବୁ ପଏଣ୍ଟରେ ଭିଡ଼ିଓ ହୋଇଛି। ଓକେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଓକେ, ବାଏ ବାଏ।